ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଦୁନିଆରେ ସବୁଠାରୁ ସୁଖୀ କିଏ ଆଉ ଦୁଃଖୀ କିଏ? ମୁଁ ସେ ବିଷୟରେ କିଛି କହିବି। ସୁଖୀ ହେଲା ସିଏ ଯିଏ ଆଖିରେ ନିଦ ଅଛି ଆଉ ବିଛଣା ଅଛି ଆରାମରେ ଶୋଇବା ପାଇଁ। ନିଦ ଯଦି ତୁମକୁ ଭଲ ନିଦ ହେଲା, ଆରାମସେ ଶୋଇପାଇଲ, ତମେ ହେଲ ସୁଖୀ। କାରଣ ତୁମର ଚିନ୍ତା କିଛି, ଯାହାକୁ ଚିନ୍ତା କିଛି ନ ରୁହେ, ସେଇମାନେ ଭଲରେ ଶୋଇପାରନ୍ତି। ସେଥିପାଇଁ ତାଙ୍କୁ ସୁଖୀ କୁହାଯାଏ। ଆଉ ଦୁଃଖୀ, ଦୁନିଆରେ ସବୁଠାରୁ ଦୁଃଖୀ ହେଲା ସିଏ ଯାହା ପାଖରେ ଟଙ୍କା ପଇସା, ଧନ ରତ୍ନ, ଗାଡ଼ି ଘୋଡ଼ା ସବୁ କିଛି ଅଛି, କିନ୍ତୁ ଦେହରେ ଗୋଟେ ରୋଗ ଅଛି। ରୋଗ ଗୋଟେ ଏମିତି ଜିନିଷ, ତୁମେ ଯେତେ ଯାହା କଲେ ବି ଭାଙ୍ଗି ପଡ଼ିବ।